ଗାନ୍ଧୀ ସଦ୍ଭାବନା ସମାରୋହ ଫଟୋ ପ୍ରଦର୍ଶନୀ ଓ ଭାଇଚାରା ସଂସ୍କୃତି ଗୀତ ଝୁଲେ କଟକ ଝୁଲ ଉନ୍ମୋଚିତ। ହଜାର ବର୍ଷର କଟକ ସହରରେ ଭାଇଚାରା ଓ ଐକ୍ୟକୁ ବଞ୍ଚାଇ ରଖିବା ପାଇଁ ଶାନ୍ତିର ପ୍ରତୀକ ଭାବେ କଟକ ଶାନ୍ତି ସଦ୍ଭାବନା ସମିତି କାର୍ଯ୍ୟ କରୁଅଛି। ଏହି ଅବସରରେ ସମିତି ପକ୍ଷରୁ ଆଜି ମହାନଦୀ ବିହାରସ୍ଥିତ ରିଦ୍ଧିସିଦ୍ଧି ମଣ୍ଡପ ପରିସରରେ ସମିତିର ସଭାପତି ତଥା ପୂର୍ବତନ ନ୍ୟାୟାଧୀଶ ମନୋରଞ୍ଜନ ମହାନ୍ତିଙ୍କ ଆବାହକତ୍ୱରେ କଟକ ଶାନ୍ତି ଓ ସଦ୍ଭାବନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମିତିର ସଂଯୋଜକ ତଥା ଗାନ୍ଧୀବାଦୀ ଡକ୍ଟର ବିଶ୍ୱଜିତ ସହରର ଭାଇଚାରା ଅତୁଟ ରଖିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ଏମ୍ଡିଏ ସଭାପତି ତଥା କଟକ ଭାଇଚାରା ସଂସ୍କୃତିକୁ ନେଇ ରଚନା କରାଯାଇଥିବା ଭିନ୍ନ ସ୍ୱାଦର ସଚେତନ ଧର୍ମୀ ଗୀତର ନିର୍ମାତା ସଞ୍ଜୟ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହରର ସମସ୍ତ ସମ୍ପ୍ରଦାୟର କର୍ମକର୍ତ୍ତା ସର୍ବଦା ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ବଜାୟ ରଖିବା ପାଇଁ ସମିତିର ସଦସ୍ୟ ତାପସ ମହାନ୍ତି ଆହ୍ୱାନ ଦେଇଥିଲେ। ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମୁଁ ପ୍ରଥମେ ଆନ୍ତରିକ ଧନ୍ୟବାଦ ଦେଉଛି। ହିନ୍ଦୀରେ ଗୋଟେ କଥା ଅଛି ଯେ ना तेरा है ना मेरा है, ना तेरा है ना मेरा है, ये कटक शहर हम सबका है। नहीं मानी गई ये बात तो नुकसान हम सबका है। जो हाथों से हाथ मिल गई वो दिखाई नहीं देती। कटक भाईचारा बनाने में हाथ लेकिन हम सबका है। ଆଉ ସେଠି ଗୋଟେ ବିଷୟ ଲେଖା ଥିଲା, ଯୋଉଟାକି ମତେ ବହୁତ ଟଚ୍ କଲା। ସେଠି ଲେଖା ହଉଛି, "The more we preach hatred, division" Mahatma ଗାନ୍ଧୀଙ୍କ ଜୀବନକୁ ନେଇ ପ୍ରଦର୍ଶିତ ଫଟୋଚିତ୍ରକୁ ବରିଷ୍ଠ ରାଜନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଲଲାଟେନ୍ଦୁ ବଡୁ, ଗୁରୁଦ୍ୱାର କମିଟିର ସଭାପତି ଗୁରୁଦେବ ସିଂ, ବୋର୍ଡ ଅଫ୍ ୱାକଫର ପ୍ରାକ୍ତନ ଅଧ୍ୟକ୍ଷ ସୟେଦ ଏକ୍ରାମ ହୁସେନ, ମହମ୍ମଦ ଫରିଦ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ସୌଭାଗିନୀ ଜେନା, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା, ଇଞ୍ଜିନିୟର ପ୍ରମୋଦ ନାୟକ, ସରୋଜ ପ୍ରସାଦ ସ୍ୱାଇଁ, ଜଗନ୍ନାଥ ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରହ୍ଲାଦ ମହାନ୍ତି, ରାଜେଶ ରଣା, ବିଷ୍ଣୁ ସାହୁ, ଜୟଦେବ ଜେନା ଏବଂ ଉତ୍କଳ ସାହିତ୍ୟ ସମାଜର ସଭାପତି ଗୋବିନ୍ଦ ଚାନ୍ଦ ପ୍ରମୁଖ ବୁଲି ଦେଖିଥିଲେ। କଟକ ସହର ଭାଇଚାରା ଓ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଏମ୍ଡିଏ ସଭାପତି ସଞ୍ଜୟ ଜେନାଙ୍କ ଉଦ୍ୟମରେ ନିର୍ମିତ ଭିନ୍ନ ସ୍ୱାଦର ସଚେତନ ଧର୍ମୀ ଗୀତ ଝୁଲେ କଟକ ଝୁଲ ସମିତିର ସଭାପତି ପୂର୍ବତନ ନ୍ୟାୟାଧୀଶ ମନୋରଞ୍ଜନ ମହାନ୍ତିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଗୀତର ସ୍ୱର ସଂଯୋଜନା ଏବଂ କଣ୍ଠଦାନ କୃଷ୍ଣଚନ୍ଦ୍ର କରିଥିବା ବେଳେ ଗୀତ ରଚନା କରିଛନ୍ତି ବିଭୂତି ସ୍ୱାଇଁ ଏବଂ ସରୋଜ ଜେନା ନିର୍ଦ୍ଦେଶନା ଦେଇଛନ୍ତି। କଟକ ସହର ବିଭିନ୍ନ ସ୍ଥାନରେ ଏହି ଗୀତର ସୁଟିଂ କରାଯାଇଥିବା ବେଳେ ଏହି ସଚେତନ ଧର୍ମୀ ଗୀତଟି ସମସ୍ତ ବର୍ଗ ଲୋକଙ୍କ ମନକୁ ବେଶ୍ ଛୁଇଁ ପାରିଛି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାପତି, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଏବଂ ଓଡ଼ିଶା ଟେନିସ୍ ଭଲିବଲ ଆସୋସିଏସନ୍ର ସଭାପତି। ଆଜି ଯେଉଁ ଭାଇଚାରା କ୍ୟାସେଟ୍ ଝୁଲରେ ହାତୀ ଝୁଲ, ଭାଇଚାରା ସହରରେ ଝୁଲଣୀରେ ଝୁଲ, ଏ କ୍ୟାସେଟ୍ର ପ୍ରଯୋଜକ ଭାବରେ ଆମର ଉନ୍ମୋଚନ ଲୋକାର୍ପିତ କରାଗଲା ନ୍ୟାୟାଧୀଶ ଆମର ମନୋରଞ୍ଜନ ମହାନ୍ତିଙ୍କ ପାଖରେ ଏବଂ ସର୍ବମାନ୍ୟ ନେତା ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର କଟକ ସହରର ଯେଉଁ ଧର୍ମଗୁରୁ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି। ଆପଣ ତାଙ୍କ ଜାଣିଥିବେ, ଗତ ଭସାଣିରେ, ଯେଉଁ ଦଶହରା ଭସାଣିରେ ଯେଭଳି ଭାବରେ କାର୍ଯ୍ୟ ହେଇଥିଲା ଏବଂ ଅକ୍ଟୋବର 2 ତାରିଖ ଦିନ ମନେ ପଡ଼ୁଛି ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ସେଇମାନଙ୍କର ଚିହ୍ନଟ ବି ମଧ୍ୟ, ଯେଉଁମାନେ ସବୁ ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ଉସ୍କେଇକିନା ଏ କାର୍ଯ୍ୟ କରିଥିଲେ, ସେମାନଙ୍କର ବି ମଧ୍ୟ କରାଗଲା। ସେଥିପାଇଁ ପୋଲିସ ପ୍ରଶାସନକୁ ଯେଭଳି ଭାବରେ ଗୋଟିଏ ଗୋଟିଏ ପରେ ବି ମଧ୍ୟ ଡିସିପିଠୁ ଆରମ୍ଭ କରି ପୋଲିସ ପ୍ରଶାସନ 25 ଜଣ ପୋଲିସ ଅଫିସରଙ୍କୁ କରାଗଲା। ଆଦ୍ୟରୁ ଆମେ କଟକିଆଙ୍କର ସେଇ ଶିକ୍ଷା ନଥାଏ। ମନର କଟକ, ହୃଦୟର କଟକ, ସହରର କଟକ ଭୂତ ଗୌରବ ଯେଉଁ ବଜାଇ ଆସିଥିଲା 1992 ମସିହା, 93 ମସିହାରେ ଯେତେବେଳେ ବି ମଧ୍ୟ ଏଭଳି ହେଇଥିଲା, କିନ୍ତୁ ଏଇଭଳି ଭାବରେ ହେଇନଥିଲା। ଇଏ ଏକ ଯେଉଁମାନେ ଭାଇଚାରା କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ, ସଂଗତିକି ରକ୍ଷା ପାଇଁ, ଭାଇଚାରା ସହରକୁ ନଷ୍ଟ କରିବା ପାଇଁ କେବେ ବି ମଧ୍ୟ କେହି ବସ ଦେବେ ନାହିଁ। ଏହାକୁ ଆଖି ଆଗରେ ରଖି କଟକର ଯେଉଁ ନିଷ୍ଠା କାର୍ଯ୍ୟ, ଯେଉଁମାନେ କୀର୍ତ୍ତିମାନ ରହିଛି, ସେଠି ଦେଖିବେ ଆପଣ କାଠଯୋଡ଼ି ମହାନଦୀ ଭିତରେ ସମଝୋତା ଏବଂ ଆପଣଙ୍କର ବସ୍ ଷ୍ଟାଣ୍ଡର ସହିତ ଗୋଟିଏ ସକାଳୁ ଗୋଟିଏ ଗୋଟିଏ ଲୋକ କେମିତି ଉଠୁଛି, ସେ ଆମର ଯେଉଁ ଚାହା ଖଟିରୁ ସମସ୍ୟା ଏବଂ ତା ସମାଧାନ, ତା ପରବର୍ତ୍ତୀ ଅବସ୍ଥାରେ ପେପରରୁ ଖଟିରେ କେମିତି ହେଉଛି, ବ୍ୟାୟାମ ଏକ୍ସରସାଇଜରେ ଖଟିରେ କେମିତି କରାଯାଉଛି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଏବଂ ଭାଇଚାରା ସାହି ପଡ଼ିଶାମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ, ସବୁକୁ ଆଖି ଆଗରେ ରଖିନା ସେ କାର୍ଯ୍ୟକ୍ରମକୁ କରାଯାଇଛି। ନିଶ୍ଚିତ ଭାବରେ ଏତେ ଲୋକପ୍ରିୟତ ହେବା ପୂର୍ବରୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବି ମଧ୍ୟ ଛଡ଼ାଯାଇଥିଲା ଏବଂ ଯେଉଁ ଲିରିକ୍ସ ଆମର ବିଭୂତି ସ୍ୱାଇଁ ଏବଂ ଯେଉଁ ଶବ୍ଦ ଯେଉଁ ସଂଯୋଜନା ଦେଇଥିଲା, ପ୍ରତ୍ୟେକ ଶବ୍ଦରେ କିଛି ନା କିଛି ବାସି ବାହାରିଥିଲା ଏତେ କଟକର ବାସି। ଏବଂ ଯେଉଁମାନେ ଡିରେକ୍ସନ୍ ଦେଇଥିଲେ, କୋରିଓଗ୍ରାଫର ସରୋଜ ଜେନା, ତାଙ୍କୁ ତ ମାନିବାକୁ ପଡ଼ିବ। ଏବଂ ଅଭିନୟ ଏବଂ ସଙ୍ଗୀତ କ୍ଷେତ୍ରରେ ଆମର ମୋହନ ବାବୁଙ୍କର ବି ମଧ୍ୟ, କୃଷ୍ଣ ମୋହନ ବାବୁଙ୍କର ବି ମଧ୍ୟ ଅଭିନୟ ଅତ୍ୟନ୍ତ ଚମତ୍କାର ଥିଲା। ବିଶେଷ କରି ଆମେ ଚାହୁଁଛୁ କାଳୀ ଯେଉଁ କାଳୀ ଭସାଣୀ ପୂର୍ବରୁ ପୋଲିସ ପ୍ରଶାସନ ତ ତତ୍ପର ରହିଛି ଏବଂ ଆମର ବି ମଧ୍ୟ ଆପଣମାନେ ଯେଉଁ ଶାନ୍ତି କମିଟି ଏବଂ ଯେଉଁ ଆମର ଯେଉଁ ଯେତେ ପ୍ରକାର କମିଟି, ଆପଣଙ୍କର ଧର୍ମ କମିଟି ବି ମଧ୍ୟ ଯେଉଁଗୁଡ଼ାକ ସବୁ ରହିଛି, ପୂଜା କମିଟି ରହିଛି, ସେ ପୂଜା କମିଟିଠୁ ବି ମଧ୍ୟ ଯେଉଁମାନଙ୍କର ସହରରେ ଯେଉଁମାନଙ୍କର ସମ୍ମାନ ରହିଛି, ପ୍ରତିପଦ ରହିଛି, ଯେଉଁମାନଙ୍କୁ ଦେଖିଲେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ନ୍ୟାୟାଧୀଶଙ୍କ ଦ୍ୱାରା ଆୟୋଜିତ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, କଟକ ଶାନ୍ତି ସଦ୍ଭାବନା ସମିତି, ଏହି ସମିତି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କଟିକିଆ ମାନେ ସମସ୍ତେ ଚାହୁଁଛନ୍ତି। ଆଉ ଯେଉଁଭଳି ଭାବରେ ଚାଲିଛି, ତେଣୁ ସବୁ ଧର୍ମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଏଇ ସମିତିକୁ ବି ମଧ୍ୟ ଆକ୍ସେପ୍ଟ କରିଛନ୍ତି, ଗାନ୍ଧୀବାଦୀଙ୍କର ଅହିଂସା ନୀତିକୁ ବି ଆପଣେଇଛନ୍ତି। ଆଜି ଦେଖୁଛନ୍ତି ବି ମଧ୍ୟ ଫଟୋଚିତ୍ର ବି ମଧ୍ୟ ତିଆରି ହେଇଛି। ସମସ୍ତେ ଚାହୁଁଛନ୍ତି ଆମେ ଶାନ୍ତି ଚାହୁଁ, ଆମେ ଦଙ୍ଗାକୁ ନା, ଆମେ ଚାହୁଁ ଆମ ଭିତରେ ଶାନ୍ତି ଏବଂ ଆମ ଭିତରେ ଐକ୍ୟ, ଆମ ଭିତରେ ସଂଗତି, ଆମ ଭିତରେ ଏକତା, ଆମ ଭିତରେ ହୃଦୟର ସହିତ ଯେଉଁ କଟକ ସହରର ଯେଉଁ କଟିକିଆ ମାନେ ସମସ୍ତେ ଚାହୁଁଛନ୍ତି। ଦେଖନ୍ତୁ, କଟକ ଗୋଟେ ଐତିହ୍ୟ ସହର। ହଜାର ବର୍ଷ ଧରି ବିଭିନ୍ନ ଧର୍ମାବଲମ୍ବୀ ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଭାଷାର ଲୋକ କଟକରେ ଭାଇଚାରା ସହିତ ଏଠି ରହିଛନ୍ତି ଏବଂ ରହି ଆସିଛନ୍ତି। ଗତ କିଛି ଦିନ ତଳେ ଏଠି ଯେଉଁ ଅପ୍ରୀତିକର ଘଟଣା ଘଟିଲା, ତାକୁ ଆପଣ ଗୋଟେ ଆକ୍ସିଡେଣ୍ଟ ବୋଲି କହିପାରନ୍ତି ଏବଂ କଟକର ଲୋକଙ୍କ ଦ୍ୱାରା ତା ସ୍ୱୀକାର ହେଲା ନାହିଁ। ଯେଉଁ ଗଣ୍ଡଗୋଳ ହେଇଥିଲା, ତା କଟକର ଲୋକଙ୍କ ଦ୍ୱାରା ସ୍ୱୀକାର ହେଲା ନାହିଁ। ତେଣୁ କଟକର ଭାଇଚାରା ଯେ ସବୁବେଳେ ରହିବ, ବଜାୟ ରହିବ, ଏକଥା ଆମେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ କହିପାରିବା। ଯେଉଁ ଘଟଣା ଘଟିଲା, ସେଇଟା ଉଭୟ ଧର୍ମର ଟିନ୍ ଏଜ୍ ପିଲାମାନଙ୍କ ଦ୍ୱାରା ହେଲା। ତେଣୁ କଟକ ଶାନ୍ତି ସଦ୍ଭାବନା ସମିତି ପକ୍ଷରୁ କଟକର ମୁରବୀମାନଙ୍କ ସହିତ କଟକର ଟିନ୍ ଏଜ୍ ପିଲାମାନଙ୍କ ଭିତରେ କେମିତି ଭାଇଚାରା ଆସିବ, ବିଭିନ୍ନ ଧର୍ମର ଯେଉଁ ମହତ ପଣିଆ ଅଛି, ସେ କଥା କେମିତି ଯୁବକମାନେ, କିଶୋରମାନେ ଜାଣିବେ, ସେ ଦିଗରେ ଆମେ ପ୍ରୟାସ କରୁଛୁ। ମୁଁ ବିଶ୍ୱାସ କରେ ଯେ କଟକରେ ନିଶ୍ଚିତ ଭାବରେ ସାମ୍ପ୍ରଦାୟିକ ସଦ୍ଭାବ ଏବଂ ଭାଇଚାରା ସବୁବେଳେ ବଜାୟ ରହିବ। ତ ଆମ ପରିବାରରେ ବି ମଝିରେ ମଝିରେ ଝଗଡ଼ା ହୁଏ। ସେମିତି ଇଏ ଗୋଟେ କଟକ ଗୋଟେ ବଡ଼ ପରିବାର, ସେଠି ଗୋଟେ ଅଶାନ୍ତି ହେଇଥିଲା। ମୋର ବିଶ୍ୱାସ ଯେ କଟକର ଲୋକମାନେ ସବୁଠୁ ସୌଭାଗ୍ୟବାନ, କାହିଁକିନା ଓଡ଼ିଶାକୁ ଯେତେଥର ଗାନ୍ଧୀ ଆସିଛନ୍ତି, 5 ଥର କଟକ ସହରକୁ ଆସିଛନ୍ତି। ତେଣୁ କଟକ ନିଶ୍ଚିତ ଭାବରେ ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହେଇଥିବା ଗୋଟେ ସହର। ତେଣୁ କଟକରେ ଏଇ ଯେଉଁ ଅଶାନ୍ତି, ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି, ଇଏ ବେଶୀ ଦିନ ରହିବ ନାହିଁ। ଆପଣ ଦେଖିବେ, ଆସନ୍ତାକାଲି କାଳୀପୂଜା ଭସାଣି। କାଳୀପୂଜା ଭସାଣିରେ କଦାପି କୌଣସି ପ୍ରକାର ହିଂସା ହେବ ନାହିଁ, ଏକଥା ମୁଁ ଏଇଠୁ କହିପାରୁଛି, କାହିଁକିନା କଟକର ଲୋକମାନେ ବୁଝି ସାରିଛନ୍ତି ଯେ ଅଶାନ୍ତି ଆଉ ହିଂସା ବାଟରେ କଟକର କୌଣସି ମଙ୍ଗଳ ହେବାର ନାହିଁ।